ଟିମ୍ ଆସିବ ଏମାନେ ଟିମ୍ ଏ ଏମାନେ ଟିମ୍ ବି ହେଇଗଲେ ଦେଖାଯାଉ କ'ଣ ହେଉଛି ପୁରା ଜବରଦସ୍ତ ଖେଳ ଚାଲିଛି ପୁରା ବୋବାଲ ସେ ଖେଳ ଚାଲିଛି ଓ ବାହାରେ ଏମାନଙ୍କ ଉପରେ ପଏଣ୍ଟ ଲାଗିଲା ଗୋଟେ ପଏଣ୍ଟ ଏମାନେ ଏବେ ଷ୍ଟ୍ରାଇକ୍ କରିବେ ଓ କେତେ ବଢିଆ ଆଶା ଏମାନଙ୍କ ଉପରେ ଲାଗିଗଲା ଏକ ଏକ ହେଇଗଲା ତାଲି ହେଇଯାଇ ସେମ୍ ସେମ୍ ଦେଖନ୍ତୁ କେମିତି ଦର୍ଶକ ସବୁ ବସିଛନ୍ତି ସବୁ ଦର୍ଶକ ସବୁ ବସିଛନ୍ତି ଆଉ ସବୁ ପ୍ଲେୟାର ସବୁ ବାହାରିଗଲେଣି ଧରିକିନା ବ୍ୟାଡ଼ମିଣ୍ଟନ ସବୁ ବାହାରିଗଲେଣି ଆଉ ସେମାନେ ବି ଖେଳିବେ ଦୁଇ ଏକ ଦେଖାଯାଉ ଓ ତିନି ଏକ ନାଇଁ ନାଇଁ ସେଇ ବଂଶ କ'ଣ ଏଇଟା ନା ସେଟା ନା ଦେଖନ୍ତୁ କେତେ ଜବରଦସ୍ତ ଖେଳ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଦୀପକ ସୁଭାଶ୍ରୀ ବ୍ଲଗ୍ରେ ଆଉ ଗୋଟେ ନ୍ୟୁ ବ୍ଲଗ୍ ଯେଉଁଥିରେ କି ମୁଁ ଆପଣମାନଙ୍କୁ ଦେଖେଇବି ବ୍ୟାଡ଼ମିଣ୍ଟନ କେମିତି ଖେଳୁଛନ୍ତି ପିଲାମାନେ ଗାଁରେ ବହୁତ ଜବରଦସ୍ତ ଖେଳ ହେଉଛି ପୁରା ଅଲଗା ପ୍ରକାର ଖେଳ ହେଉଛି ପ୍ରତି ପାଞ୍ଚ ପଏଣ୍ଟରେ ପଟ ଚେଞ୍ଜ ହେଉଛି ଯେମିତିକି ଦୁଇ ସାଇଡ଼୍ ଥାଏ ସେମିତି ଚେଞ୍ଜ ହେଉଛି ଆପଣ ଦେଖିବେ ପୁରା ଫୁଲ୍ ମନୋରଞ୍ଜନ କରିବେ ଏମିତି ବହୁତ ବଢ଼ିଆ ସେ ଖେଳୁଛନ୍ତି ପିଲାମାନେ ଆପଣ ଦେଖିପାରୁଥିବେ ଆଉ ଚାଲନ୍ତୁ ଦେଖିବା ପୁରା କମ୍ପ୍ଲିଟ୍ ଗୋଟେ ପୁରା ଗୋଟେ ଗେମ୍ ପୁରା କମ୍ପ୍ଲିଟ୍ ଦେଖିବା ଆପଣ ଫୁଲ୍ ଏନ୍ଜୟ କରିବେ ମୁଁ ଯେତିକି ଆଶା କରୁଛି କେତେ ଜବରଦସ୍ତ ହେଇଛି ଗୋଟେ ଟିମ୍ ଏ ଟିମ୍ ବି ନାଁ ଦେଇକିନା ଆମେ ଦେଖିବା ନିଶ୍ଚିନ୍ତ ଆପଣମାନେ ଉପଭୋଗ କରିବେ ଖେଳକୁ ଆଉ ଜବରଦସ୍ତ ହେଇଛି ଚାଲନ୍ତୁ ଦେଖିବା କେତେ ବଢ଼ିଆ ସା ଖେଳ ହେଉଛି ବ୍ୟାଡ଼ମିଣ୍ଟନ ପୁରା ଜବରଦସ୍ତ ବ୍ୟାଡ଼ମିଣ୍ଟନ ଖେଳ ହେଉଛି ଚାଲନ୍ତୁ ଦେଖିବା ଟିମ୍ ଆସିବ ଏମାନେ ଟିମ୍ ଏ ଏମାନେ ଟିମ୍ ବି ହେଇଗଲେ ଦେଖାଯାଉ କ'ଣ ହେଉଛି ପୁରା ଜବରଦସ୍ତ ଖେଳ ଚାଲିଛି ପୁରା ବୋବାଲ ସେ ଖେଳ ଚାଲିଛି ଓ ବାହାରେ ଏମାନଙ୍କ ଉପରେ ପଏଣ୍ଟ ଲାଗିଲା ଗୋଟେ ପଏଣ୍ଟ ଏମାନେ ଏବେ ଷ୍ଟ୍ରାଇକ୍ କରିବେ ଓ କେତେ ବଢ଼ିଆ ଆଶା ଏମାନଙ୍କ ଉପରେ ଲାଗିଗଲା ଏକ ଏକ ହେଇଗଲା ତାଲି ହେଇଯାଇ ସେମ୍ ସେମ୍ ଦେଖନ୍ତୁ କେମିତି ଦର୍ଶକ ସବୁ ବସିଛନ୍ତି ସବୁ ଦର୍ଶକ ସବୁ ବସିଛନ୍ତି ଆଉ ସବୁ ପ୍ଲେୟାର ସବୁ ବାହାରିଗଲେଣି ଧରିକିନା ବ୍ୟାଡ଼ମିଣ୍ଟନ ସବୁ ବାହାରିଗଲେଣି ଆଉ ସେମାନେ ବି ଖେଳିବେ ଦୁଇ ଏକ ଦେଖାଯାଉ ଓ ତିନି ଏକ ନାଇଁ ନାଇଁ ସେଇ ବଂଶ କ'ଣ ଏଇଟା ନା ସେଟା ନା ଦେଖନ୍ତୁ କେତେ ଜବରଦସ୍ତ ଖେଳ ଦୁଇ ଜଣ ଅଛନ୍ତି ଏପଟେ ଇଏ ହେଉଛନ୍ତି ଟିମ୍ ବି ଚାଲନ୍ତୁ ଦେଖିବା କେତେ ଜବରଦସ୍ତ ମ୍ୟାଚ୍ ହେଉଛି ଚାଲ ଓ ଏମାନଙ୍କ ଉପରେ ହେଲା ଗୋଟେ ପଏଣ୍ଟ ଏମାନେ ଗୋଟେ ପଏଣ୍ଟ ଖାଇଲେ ପୁଣି ସେମାନେ ଷ୍ଟ୍ରାଇକ୍ କରିବେ ଓ କେତେ ଜବରଦସ୍ତ ଚାଲିଛି ଏପର୍ଯ୍ୟନ୍ତ ଗୋଲ୍ ହେଇନି କାହା ଉପରେ ଏମାନଙ୍କ ଉପରେ ପୁଣି ଗୋଟେ ଲାଗିଗଲା ଦୁଇ ଦୁଇ ଶୁଣ ଦେଖାଯାଉ ପୁଣି ସେମାନେ ଏମାନେ ଦୁଇଟା ପଏଣ୍ଟ ଖାଇସାରିଲେଣି ସେମାନେ ପୁଣି ଷ୍ଟ୍ରାଇକ୍ କରିବେ ଓ ଏଇଟା ନେଟ୍ ଏଇଟା ନେଟ୍ ବା ଆଉ କ'ଣ ଏଇଟା ପୁରା ତଳେ ଆଉ ତିନି ଜିରୋ ଓ ଜବରଦସ୍ତ ଖେଳ ସେମାନଙ୍କ ଉପରେ ପଏଣ୍ଟ ନାହିଁ ବାହାରେ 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 ଏଇଟା ଚାରି ଜିରୋ ଦେଖାଯାଉ ଆଉ ଗୋଟେ ଗେମ୍ରେ ଏଇଟା ପୁରା ପାହି ଚେଞ୍ଜ ହବ ଏତେ ଜବରଦସ୍ତ ମ୍ୟାଚ୍ ହେଉଛି ଦେଖନ୍ତୁ କେତେ ଓ ପୁଣି ଏମାନଙ୍କ ଉପରେ ଲାଗିଗଲା ଏମାନଙ୍କ ପାଞ୍ଚ ପଏଣ୍ଟ ପାହି ଚେଞ୍ଜ ହବ ପୁଣି ନେକ୍ସଟ ମ୍ୟାଚ୍ ବି ଆମେ ଦେଖେଇବା ପୁଣି ନେକ୍ସଟ ଦୁଇ ଜଣ ଆସିବେ ସେ ଖେଳ ହେଉଛି କେତେ ଚାରି ଏକ ନା କେତେ ତିନି ଏକ ତିନି ଏକ ସେମାନଙ୍କ ଉପରେ ବୋଝ ଲାଗିଛି ଏଇ ସେମାନେ ଝଗଡ଼ା କରୁଛନ୍ତି ଆଉ ଆକ୍ଚୁଆଲି ଏମାନେ ପୁରା ସାଇଲେଣ୍ଟ ଅଛନ୍ତି ୱିନର ସବୁବେଳେ ସାଇଲେଣ୍ଟ ରୁହନ୍ତି ଦେଖିପାରୁଥିବେ ଆଉ ତିନି ଏକ ତିନି ଏକ ଦେଖନ୍ତୁ ତାଙ୍କର ତିନି ଆଉ ଦୁଇଟା ନାଇଁ ଏଇଟା ଲାଷ୍ଟ ଓ ଲାଷ୍ଟ ୱାନ୍ ଦେଖାଯାଉ କ'ଣ ହେଉଛି କାହାର ବୋଝ ଲାଗୁଛି ଓ ଏମାନଙ୍କ ଉପରେ ଲାଗିଗଲା ଫାଇନାଲି ତିନି ଦୁଇରେ ଗେମ୍ ଓଭର ଏମାନେ ୱିନର ହେଲେ ଦେଖାଯାଉ ଗେମ୍ ପୁଣି ଓ ସେମାନଙ୍କ ଉପରେ ଲାଗିଲା ଚାରି ଦୁଇ ଆଉ ଗୋଟେ ହେଲେ ବୋଝ ଲାଗିବ ଦେଖାଯାଉ ଓ ଓ ଗଲା ସରିଗଲା ୱିନର ୱିନର ଏମାନେ ବ୍ୟାଟ୍ ଟେକ ୱିନର ୱିନର ଏମାନେ ହେଉଛନ୍ତି ୱିନର ୱିନର ଦେଖନ୍ତୁ ୱିନର ୱିନର ଦେଖନ୍ତୁ ୱିନର ଦେଖନ୍ତୁ କେମିତି ପୁରା ହସଖୁସରେ ଖେଳୁଛନ୍ତି ମ୍ୟାଚ୍ ହବ କେତେ ଜବରଦସ୍ତ ମ୍ୟାଚ୍ ଆଉ ଚାଲନ୍ତୁ ଦେଖିବା ଜଲ୍ଦି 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 କୁଇକ୍ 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 ପତୁ ହେ ବାଦୁ ବାଦୁ ବାଦୁ।
ଗୋଟେ ତାଙ୍କ ଉପରେ ଆମେ ବୋଝ ଲଗେଇଛୁ ଏବେ ସୁଦ୍ଧା ପୁରା ଜବରଦସ୍ତ ମ୍ୟାଚ୍ ହଉଛି ଆପଣ ମାନେ ଦେଖିପାରୁଥିବେ ମୁଁ ଏବେ ଷ୍ଟ୍ରାଇକ୍ କରିବି ଦୁଇ ଦୁଇ ଶୂନ ତିନି ଏକ ତିନି ତାଙ୍କ ଉପରେ ଲାଗିଛି ଚାରି ଏକ ଆଉ ଗୋଟେ ଚାରି ଦୁଇ ଚାରି ଦୁଇ ଉପରେ ଆମର ନା ନା ସାନକୁ କହିଦେବୁ ଅନଫର୍ଚୁନେଟଲି ଆମେ ଲୁଜର ହେଇଗଲୁ କଣ କରିବା ଆଉ ସେମାନେ ସବୁ ୱିନର ହେଇଗଲେ ଦେଖନ୍ତୁ ସେପଟେ ଠିଆ ହେଇଛନ୍ତି ଖେଳ ହଉଛି ଦେଖାଦେବ ଏପର୍ଯ୍ୟନ୍ତ ବୋଝ ଲାଗିନି ଓ ଏକ ଏକ ପୁଣି ଟାଲି ହେଇଯାଇଛି ଦେଖାଯାଉ ଦେଖନ୍ତୁ କେତେ ପୁଣି ଆହୁରି କେତେ ପ୍ଲେୟାର ସବୁ ପାଭିଲିଅନରେ ବସୁଛନ୍ତି ନେକ୍ସଟ ଖେଳ ଖେଳିବେ ବୋଲି ଦେଖନ୍ତୁ ଦେଖନ୍ତୁ କେତେ କୁନି କୁନି ପ୍ଲେୟାର ସବୁ ଖେଳୁଛନ୍ତି ଏସବୁ ବଛା ବଛା ପ୍ଲେୟାର ସବୁ ଆଇଛନ୍ତି ଓ ବାହାରେ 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 ଏଇଠି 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 ବାହାରେ ବ୍ୟାଟ୍ ବାଜିଛି ବାଜୁ ନାହିଁ ତାଙ୍କ ଦୁଇ ଜଣ ବ୍ୟାଟ୍ ବାଜିଲେ ଆଙ୍କର ହବ ବହୁତ ବଢିଆ ଆଙ୍କ ଉପରେ ବୋଝ ଲାଗିଲା ଫାଇନାଲି କେତେ ହେଲା କେତେ ହେଲା ତିନି କାହା ଉପରେ ଆଙ୍କର ତିନି ସେମାନଙ୍କର ଏକ ଦେଖାଯାଉ କିଏ ୱିନର ହଉଛି ପୁଣି ତାର ବୋଝ ଚାରି ଏକ ତିନି ଦୁଇ ଟିକେ ରହିଯା ହବନି ଏଇଟା ଏଇଟା କ୍ୟାନସେଲ ପୁଣି ମାର ଇଏ କଣ ଓ ଇଏ ବୋଝ ଖାଇଗଲେ ଦେଖନ୍ତୁ ଏପଟେ ଲାଗିଗଲା ଚାରି ଦୁଇ ଦେଖାଯାଉ କିଏ ଜିତୁଛି ଦେଖିବା ଓ ପାଞ୍ଚ ପାଞ୍ଚ ବାହାରେ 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 ଏଇଟା କ୍ୟାନସେଲ ହବ କ୍ୟାନସେଲ ହବ କିପରି ପୁରା କଣ୍ଟେଷ୍ଟ ହଉଛି ଦେଖନ୍ତୁ ପୁରା ଜବରଦସ୍ତ ମୁଁ ତାଙ୍କ ମଝିରେ ପଶି ଯାଇଛି ହଉ ସେମାନଙ୍କ ଉପରେ ଦେଖନ୍ତୁ ହେଇଗଲା ପୁରା ଏଇ ଯୋଉ ପଏଣ୍ଟଟା ଲାଗିଗଲା ସେମାନଙ୍କ ଉପରେ ଆଉ ଦେଖାଯାଉ ଏ ବି ଦୁଇଟା ଟିମ୍ ହେଇ ଖେଳୁଛନ୍ତି କେତେ ଜବରଦସ୍ତ ତରିକାରେ ଖେଳୁଛନ୍ତି ଦେଖନ୍ତୁ ବହୁତ ବଢିଆ ଦର୍ଶକ ମାନେ ସବୁ ବସୁଛନ୍ତି ମନ ଶୁଖେଇକିରି କିଛି ଦର୍ଶକ ବସୁଛନ୍ତି କାହିଁକିନା ସେ ଠାକୁରଙ୍କୁ ଡାକୁଛି ତାଙ୍କ ଖେଳ ସରିଲେ କେମିତି ସେ ଖେଳିବ ଆଉ ଜଣେ ଦର୍ଶକ ପଳେଇଲେ ହେଇ ଦେଖନ୍ତୁ ରାଗିକିନା ପଳେଇଲେ ଖେଳ କେମିତି ଲାଗୁଛି ତମକୁ ଭଲ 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 ହେଇଛି କମ୍ପିଟିସନ ହେଉଛି ଆଉ ଟିକେ ଭଲ ହେଇଥାନ୍ତା ତମେ ଖେଳିଥିଲେ ନା କ'ଣ ହଁ ତମେ ଖେଳିବ କେତେବେଳେ କେମିତି ଥିଲା ତମେ ତ ବଢିଆ ପଏଣ୍ଟ ଦଉଥିଲ ସେମାନଙ୍କ ଉପରେ ଆଉ କେମିତି କଣ ତମେ ରେଗୁଲାର ପ୍ରାକ୍ଟିସ କରୁଛ ନା କେମିତି କଣ ପ୍ରାକ୍ଟିସ କରୁଛ ରାତିରେ ଖେଳୁଛ ଦିନରେ ଟାଇମ ହଉନି ରାତିରେ ଖେଳୁଛ ଓ ଦିନରେ ସ୍କୁଲ ଯାଉଛି ରାତିରେ ସେ ଖେଳୁଛି ଆଉ ଖେଳ ପ୍ରାକ୍ଟିସ କରି ଏମିତି ସବୁ ପଏଣ୍ଟ ଗୁଡା ଲଗାଉଛି ଆଉ ଦେଖାଯାଉ ଆହୁରି ବହୁତ ସାରା ଖେଳାଳି ଅଛନ୍ତି ସେମାନଙ୍କର ଫିଡ଼ବ୍ୟାକ୍ ନ ଇଏ ପୁରା ଧୁରନ୍ଧର ଅଛି ଖେଳରେ କଣ ତମେ ଖେଳୁଛ ଭଲ ଖେଳୁଛ ତ କଣ ପ୍ରାକ୍ଟିସ କରୁଛ ନା ଏମିତି ଖେଳୁ ଖେଳୁ ଖେଳିଦେଲ ରାତିରେ ପ୍ରାକ୍ଟିସ କରୁନ ଏଠି ଆସି ଆଉ ଡାଇରେକ୍ଟ ମ୍ୟାଚ୍ ବିନା ପ୍ରାକ୍ଟିସରେ ଦେଖନ୍ତୁ ମ୍ୟାଚ୍ ଖେଳିକିରି ପୁରା ସକ୍ସେସ୍ ଆଣିଛନ୍ତି ତାଙ୍କ ଟିମ୍ ପାଇଁ ସେ ପୁରା କଣ୍ଟିନ୍ୟୁଅସ୍ ଜିତେଇ ଚାଲିଛନ୍ତି ତାଙ୍କ ଟିମ୍ କି ଆଉ ଦେଖାଯାଉ ପୁଣି ନେକ୍ସଟ ମ୍ୟାଚ୍ ଚାଲିବ ଏବେ ପୁରା ଜବରଦସ୍ତ ମ୍ୟାଚ୍ ଦୁଇ ଦୁଇ ଫାଇନାଲି ଏମାନେ ଯେଉଁଭଳି ଉତ୍ସାହର ସହିତ ଖେଳୁଛନ୍ତି ଏ ପ୍ଲେୟାର ଯିଏ ଟିକେ ଇଞ୍ଜର୍ଡ ହେଇଗଲେଣି କେଉଁଠି ମାଡ଼ ହେଇଛି କେଉଁଠି ହାତଟା ବାଜିଛି ଏଇଠି ଏଇଠି
ओ टिके इंजर्ड हे जाई चंती ता स्प्रे फ्रे मरा आइ छी ता बसा आइ छी बे आ कि सों भीतर से रेडी हे जे पुन नेक्स्ट मैच खेलिए बोली जति आशा आ से भलो प्लेयर से न खेलले तांको टीम हारी जीवो बोली चांसेस अछि आ ए माने खाली जुक्ति करू जन ए जो टीम खाली जुक्ति ए जो गुड्डू आ कालिया देखो 4-2 प्रोसेस रे चलची गोटे गोटे पांच पांच पॉइंट लग गले पुनि नेक्स्ट चेंज करछन केते जबरदस्त खेल होची आ ओ लाखी जाई छी फाइनली देखंतु फाइनली एटा लाखी जाई छी देखा जाओ केमती लाखी जाई छी कोड लाखी छी देखंतु कॉर्क ता लाखी जाई छी कॉर्क देखंतु पूरा पाखुरु मु देखौ छी कॉर्क लाखी जाई छी तो से कर को बाहर करिया पई समस्त प्रयास करचंती आउ सेतिक समय रे जोगी आसी पहुंची गले हम गहन रे आसी पहुंची आइचंती जोगी आउ तांकु बैडमिंटन नो गेस्ट करा हाइची से आसी की पहुंची गले आ देखंतु हे आसी पहुंची गले ने पूरा बसी गले नी फॉर वाचिंग माय वीडियो थैंक यू सो मच आउ ए बैडमिंटन मैच केमती लगे आपण मानक आपण मैंने जदि आप मन को छुई थी कमेंट लाइक शेयर करने को भूलेंनि आ जो मैंने सब्सक्राइब करना मो चैनल को जिते जल्दी पार्च सब्सक्राइब करने सहित तो बेल आइकन दबाक भूलें आउ बहुत बढ़िया से खेल हो बहुत बहुत धन्यवाद आप जो भाई भलपाया दौर मो चैनल को आउ पूरा बहुत बढ़िया है आज जो क्वालिटी जिते जल्दी पार्टी आप बेल आइकन दबाक भूलतुनि के बढ़िया से है आउ चलतु देख आउ आशा कर बहुत भले थे जगन्नाथ आशीर्वाद रू आउ थैंक यू जय जगन्नाथ।